ହସ୍ପିଟାଲରେ ଦଲାଲ ରାଜ ଅଭିଯୋଗ, ରୋଗୀଙ୍କୁ ଶୋଷଣ, ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ରୋଗୀଙ୍କୁ ଲୁଟୁଛନ୍ତି ଦଲାଲ, ସ୍ୱାସ୍ଥ୍ୟ ପରୀକ୍ଷାନାରେ ଲୁଟ୍। ସାଂଘାତିକ ଅଭିଯୋଗ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଉଦଳା ଡାକ୍ତରଖାନା ନାଁରେ। ଡାକ୍ତରଖାନାରେ ଡାକ୍ତରଙ୍କ ସହ ବୁଲୁଛନ୍ତି ଦଲାଲ। ଯେଉଁ ରୋଗୀଙ୍କୁ ପରୀକ୍ଷା କରିବା ପାଇଁ ଡାକ୍ତର ପରାମର୍ଶ ଦେଉଛନ୍ତି, ସେହି ରୋଗୀଙ୍କୁ ଡାକ୍ତରଖାନା ନିକଟରେ ଥିବା ପାଥୋଲାବ୍କୁ ନେଇ ପରୀକ୍ଷା କରୁଛନ୍ତି, ଆଉ ପରୀକ୍ଷା ନାଁରେ ରୋଗୀଙ୍କୁ ଲଗାଯାଉଛି ଚୂନ। ସରକାରୀ ମେଡିକାଲରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା ଥିଲେ ବି ଏଠାରେ ନ କରି ପ୍ରାଇଭେଟରେ ପରୀକ୍ଷା କରାଉଛନ୍ତି ଦଲାଲ। ସେମାନେ ମୋତେ କହୁଥିଲେ 1130 ଟଙ୍କା ଦେବ। ମୁଁ କହିଲି ଆମ ଘର ଲୋକ ଆସୁଛନ୍ତି, ଆଉ 630 ଟଙ୍କା ପଛରେ ଦେବା, ଏଇ ନେଇଯାଉ 500 ଟଙ୍କା। ଆମେ ତ ସେଇ ଦିଦିକି ପଚାରିବା କହୁଥିଲେ, ସେ ଦିଦି ତ ଖାଲି ତରବର ହେଇକି ଯିଏ ହଁ ଆମର ରକ୍ତ ନିଅ ତାଙ୍କର ରକ୍ତ ନିଅ ସେ ବୁଝିକି ପଳେଇଗଲେ। ଆଉ ସେମାନେ କହୁଛନ୍ତି ପଇସା ଦେ, ଆମେ କହୁଛେ ସେଇ ଷ୍ଟାଫ ଲୋକ ତାଙ୍କର ନାଇଁ ସବୁ କରୁଛନ୍ତି, ଆଉ ଆମେ ଆଉ ଜାଣିଛେ ନା। ବୁଧବାର ଦିନଠାରୁ ଆସିଲି, ବାରମ୍ବାର ଏଟା ସେଟା ରୋଗ ଆସୁଛି। ଡାକ୍ତର ଆସି ଦେଖୁଛନ୍ତି ତୁମକୁ? ହଁ ସାର୍। ହଁ ଆଚ୍ଛା, ଏଇ ଯେଉଁ ତୁମକୁ ଲେଖିଦେଲେ, ତୁମେ ଯେଉଁ ସବୁ ରକ୍ତ ପରୀକ୍ଷା କଲ, ହଁ, ତ କେତେ ପଇସା ଦେଇଛ? ଏଇ 250 ଟଙ୍କା ଲାଷ୍ଟକୁ ଆଜି ଦେଲି, ଆଉ ଆଗରୁ ଏଇ ଗଭର୍ଣ୍ଣମେଣ୍ଟରେ ଇଏ କରିଥିଲି ପରୀକ୍ଷା। ତୁମେ ଟୋଟାଲ୍ କେତେ ପଇସା ଦେଇଛ? ସେ 250 ଟଙ୍କା। ହଁ, ଘୁରେଇ ଦେବେ ବୋଲି କହୁଛନ୍ତି, ତାଙ୍କ ସହିତ ମୋ ଝିଅଟା ଗଲା, ଆଉ ଦେଇଥିବେ କି ନାହିଁ ସେଟା ମୁଁ କହିବି। ପଇସା ତୁମେ ଦେଇଛ? ଦେଇଛ। ନିରୀହ ଆଦିବାସୀଙ୍କଠାରୁ ଲୁଟ୍, ଚିକିତ୍ସା କରାଇବା ଆଳରେ ଜଣଙ୍କଠାରୁ 500 ରୁ 1000 ଟଙ୍କା ନେଉଛନ୍ତି ଦଲାଲ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଜାଣି ନ ପାରି ଶୋଷଣର ଶିକାର ହେଉଛନ୍ତି ରୋଗୀ, ଆଉ ସବୁ ଜାଣି ନ ଜାଣିଲା ପରେ ବସିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଆଗରେ ଆଗରେ ଡକ୍ଟର ଆସିଥିଲା, ଆଉ ପରେ ସେମାନେ 2 ଜଣ ଇଏ ଆସିଥିଲା, ଆଉ ସେପଟେ ନେଇଗଲା। ଆଉ କେଇଟି କେ ଜାଣେ, ମୁଁ ତ 700 ଟଙ୍କା ସେମାନେ ସେ ଝିଅମାନେ ମେଡିକାଲ ବାଲା ନା ସେ ବାହାର ବାଲା। ସାମ୍ନାକୁ ଆସିଲା ଉତଳା ମେଡିକାଲର ସତ। ଗୋଟିଏ ପଟେ ମେଡିକାଲକୁ ଦଲାଲ ମୁକ୍ତ କରିବା ପାଇଁ ଚାଲିଛି ଯୋଜନା, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତରଙ୍କ ଦଲାଲ ବୁଲୁଥିବାର ଅଭିଯୋଗ। କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳା ସରକାରୀ ଡାକ୍ତରଖାନା, ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଚାଲିଛି ଏଠି ଦଲାଲ ରାଜ, ଯାହାକି ଗରିବା ଗରିବ ଲୋକମାନଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ବିଜୁ ଜନତା ଦଳ ପକ୍ଷରୁ କାର୍ଡ଼ ବଣ୍ଟନ କରାହେଉଛି, ହେଲ୍ଥ କାର୍ଡ଼ ବଣ୍ଟନ କରାହେଉଛି, କିନ୍ତୁ ଯାହା ଗୁରୁତର ଅଭିଯୋଗ ଆସିଛି, ଇଏ ରୋଗୀମାନେ ବାହାରୁ ମେଡ଼ିସିନ୍ କିଣୁଛନ୍ତି ଏବଂ ବାହାରୁ ମଧ୍ୟ ତାଙ୍କର ପରୀକ୍ଷା ନିରୀକ୍ଷା କରାହେଉଛି। ଗୋଟେ ଗୋଟେ ରୋଗୀଙ୍କ ପାଖରୁ ଡାକ୍ତରଖାନାରେ 800-1000 ଟଙ୍କା ତାଠୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରାଯାଉଛି, ତ ଦେଖିବାର ବାକି ଅଛି ଏ ପ୍ରକାର ଅଭିଯୋଗ ସରକାର ବାହାଦୁର କେତେ ଦୂର ତାକୁ ଗୁରୁତ୍ୱ ସହ ନେଉଛନ୍ତି। ତ ରୋଗୀମାନଙ୍କ ଅଭିଯୋଗ ତ ସେମାନେ ବହୁ ହଇରାଣ ହେଉଛନ୍ତି, ଦିନ ରାତି ସେମାନେ ପଡ଼ି ରହୁଛନ୍ତି, ଡାକ୍ତର ସେମାନଙ୍କୁ ଦେଖିବା ପାଇଁ ଆସୁନାହାନ୍ତି ଏବଂ ବାହାରୁ ଲୋକମାନେ ଆସିକରି ସେମାନଙ୍କଠୁ ରକ୍ତ ନମୁନା ନେଉଛନ୍ତି ଏବଂ ଅର୍ଥ ମଧ୍ୟ ନେଉଛନ୍ତି। ଉଦଳାରୁ ସନ୍ତୋଷ କୁମାର ବାଛିନିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।